ଭାଇ ମାନେ ଜୟ ଜଗନ୍ନାଥ। ଆଜିର ଭିଡିଓଟା ଆପଣ ଟିକେ ଦେଖନ୍ତୁ, କାହିଁକି ନା ଆଜି ଆମେ ଯୋଉ ଲଢେଇ ଅଭିଯାନ କରିଛେ ବେରୋଜଗାର ଗରିବ ମାନଙ୍କ ପାଇଁ ଯୋଉ ଲଢେଇ ଆରମ୍ଭ କରୁଛେ ଆଉ କରିଛେ ମଧ୍ୟ କରିସାରିଲେଣି ମଧ୍ୟ, ତ ଲୋକଙ୍କ ପାଖକୁ ଏସବୁ କିଛି କିଛି ଯୋଜନା ଆଉ ଆମର ଯୋଉ ଉଦ୍ଦେଶ୍ୟମୂଳକ ଯୋଜନା ରହିଛି ଆମେ ଟିକେ ଜଣେଇବା ଏ ଭିଡିଓ ମାଧ୍ୟମରେ, କାହିଁକି ଲୋକ ଜାଣିବା ଦରକାର। ସୋସିଆଲ ମିଡିଆଟା ହଉଛି ବେଷ୍ଟ ମିଡିଆ, ହେଲେ କିଛି ଭକ୍ତ ଅଛନ୍ତି ଯୋଉମାନେ କି ଆମର ଆଇଡିକୁ ହ୍ୟାକ୍ କରନ୍ତି, ସେ ନୋ ଟେନସନ ନାହିଁ ବୁଝିଲେ କି। ଆପଣ ମୋର ୟୁଟ୍ୟୁବ ଯାଆନ୍ତୁ, ୟୁଟ୍ୟୁବରେ ଆମର ଅଛି, ସେ ସବୁ ଅଲଗା କଥା। ତ ମୁଁ ଆଜିର ଡିସ୍କସନ ଆଜି ଆମେ କରିବାର କାରଣ ହେଲା ଗୋଟିଏ ପର୍ଟିକୁଲାର ଡିସ୍କସନ ଆମେ କରିବା, ଆପଣମାନେ ଟିକେ ଶୁଣିବେ, ଦରକାର ପଡିଲେ ଭଲ ଲାଗିଲେ ସେୟାର କରିବେ। ଏଇଟା ମଧ୍ୟ ମୋ ପାଖକୁ ଆସିଥିଲା, ଏଇଟା ମୁଁ ଆପଣଙ୍କୁ ଟିକେ ସେୟାର କରିବାକୁ ଚାହୁଁଛି ଏ ବିଷୟଟା। ଯୋଉ ଭାରତ ବର୍ଷ ଯେମିତି ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶାରେ କେତେଟା ମନ୍ତ୍ରୀ ଏମଏଲଏ ଅଛନ୍ତି 147ଟା, ସେମିତି ଟୋଟାଲ ଭାରତ ବର୍ଷକୁ ଯଦି ଆମେ ହିସାବ କରିଦବା ତ ଆମର ହଉଛି ମାନେ ଟୋଟାଲ ଆସିବ 4,120ଟା। ତାପରେ ରହିଲା ଏମଏଲସି, ଗୋଟେ ଜାଣିଥିବେ ବୁଦ୍ଧିଜୀବୀ ଜାଣିଥିବେ, ଆମେ ଜାଣିଛେ ମଧ୍ୟ 462 ମିଶିଲେ 4,582 ଜଣ। ହେଲେ ବେତନଟା ଜାଣିଥିବେ ଆପଣ କେତେ ହେଇଥିବ, ଯୋଉ ଏବେ ସବୁ ଡିକ୍ଲେୟାର ହେଲା 100,000 ଟଙ୍କା। 100,000 ଟଙ୍କା ତ ଖର୍ଚ୍ଚ ରହିଲା, ଛାଡ଼ନ୍ତୁ ଦରମା ମିଳିଲା 100,000 ଟଙ୍କା, ତା ସହିତ ଏମିତି ସେମିତି ଖର୍ଚ୍ଚ ହେଇକି ତାଙ୍କର 2,00,000 ଟଙ୍କା ହୁଏ, ଯୋଉଟାକି ରିପୋର୍ଟ ମଧ୍ୟ ବାହାରୁଛି। ହେଲେ 2,00,000 ଟଙ୍କା ଗୋଟେ ବିଧାୟକ ଏମଏଲସି ର ଗୋଟେ ଥାଉଛି ବୁଝିଲେ କି। ତ ହିସାବ ଦେଖିବା ଯଦି ବର୍ଷକୁ ଆଉ ମାସକୁ ଟିକେ ହିସାବ ଦେଖିବା, ମାସକୁ ହଉଛି 91,64,00,000 ଟଙ୍କା, ଆଉ ଏଇଟା ହେଲା ମାସକୁ ଭାଇ ମାନେ, ବର୍ଷକୁ ଅଛି, ବର୍ଷକୁ ହେଲା 1,100,00,000 ଟଙ୍କା ବୁଝିଲେ କି। ତାପରେ ଆସିବା ଆମର ଲୋକସଭା ଆଉ ରାଜ୍ୟସଭା, ତାଙ୍କ ନେ କାଇଁ ବଳି ପଡ଼ିବେ କି, ତାଙ୍କ ହେଲେ ଅଛନ୍ତି 777 ଏମପି, ମେମ୍ବର ଅଫ ପାର୍ଲାମେଣ୍ଟ ରାଜ୍ୟସଭା ଲୋକସଭା ବୁଝିଲେ କି। ତ ତାଙ୍କର ଦରମା ବେତନ ମିଶିକି ହେଇଯାଉଛି 5,00,000 ଟଙ୍କା, ଜାଣିଥିବେ ନା ଜାଣିନାହାନ୍ତି, ଜାଣିଛନ୍ତି ହେଲା। ହେଲେ ମାସକୁ 38,80,00,000 ଟଙ୍କା, ବର୍ଷକୁ ପୁଣି ରହିବ ନା, ଆହୁରି ବର୍ଷକୁ କେତେ ହେଲା ହିସାବ କରିବେ, ମୁଁ କାଲକୁଲେସନ କହୁଛି ଆପଣଙ୍କୁ, ହିସାବ କରିବେ ତାପରେ ଅଛି ବହୁତ କଥା ଶୁଣିବା ବୁଝିଲେ କି। 465,00,000 ଟଙ୍କା 60,00,000 ଟଙ୍କା ବୋଲେ ମାସକୁ ବୁଝିଲେ କି, ଆଉ ବର୍ଷକୁ କେତେ ହବ ହିସାବ କରନ୍ତୁ, ବର୍ଷକୁ ହଉଛି 15 ଅରବ ଶୁଭିଲା, 15 ଅରବ 65,60,00,000 ଟଙ୍କା ବୋଇଲେ ବରଷକୁ ବୁଝିଲେ କି, ବରଷକୁ ଏତେ ଟଙ୍କା ମାନେ ଏମାନେ ସବୁ ନଉଛନ୍ତି। ତାପରେ ଆହୁରି ଅଛି, ଏଇଟା ତ ରହିଲା ଲିଗାଲ ରିପୋର୍ଟ, ଉପରି କଥା କହିନି, ଉପରି ତ ଅଛି ନା, ଆହୁରି ଉପରି ଦେଖିଛି ସବୁ କେମିତି ସେଟିଂ କାରବାର ହଉଛି, ଜାଣିଥିବା ନା, ଜାଣୁଛେ ନା ବିନା କଣ କାରବାର କଣ ହଉଛି କି, ସବୁ ଜିନିଷ କାରବାର ହଉଛି, ଉପରି କଥା ପକେଇବାନି, ବର୍ତ୍ତମାନ ଆମେ ଲିଗାଲ ହିସାବରେ କଥା ହେବା, ତାପରେ ଆଗକୁ ଚିନ୍ତା କରିବା କଣ କହିବା ଠିକ ଅଛି। ତ ଭକ୍ତ ମାନଙ୍କୁ ଟିକେ କଷ୍ଟ ଲାଗୁଥିବ ଶୁଣିବା, ବୋଧେ ଲାଗୁଛି ଯାହା ଜଣା ପଡୁଛି ନାଇଁ କି। ତ ଶୁଣନ୍ତୁ ଶୁଣନ୍ତୁ, ଶୁଣିଲେ ଶୁଣିବା ଦ୍ୱାରା ହିଁ ଦେଶର ଉନ୍ନତି ହବ, ଦେଶ କା ବିକାଶ ହୋଗା, ଟେନସନ ନେଇ, ଦେଶ କା ବିକାଶ ହୋ ରହା ହେ, ହମ ଯୋ ବୋଲ ରହେ ହେ ଦେଶ କା ବିକାଶ ହୋ ରହା ହେ। ତ ବୁଦ୍ଧିଜୀବୀ ମାନେ ଜାଣିବା ଦରକାର, ବୁଦ୍ଧିଜୀବୀ ତ ଜାଣିଛନ୍ତି, ଆଉ ନେତା ମାନଙ୍କର ଭକ୍ତ ମାନେ ଟିକେ ଜାଣିବାକୁ ପଡିବ କି ତାଙ୍କ ନେତାକୁ ଜିନ୍ଦାବାଦ କରୁଛନ୍ତି, କେମିତି ସବୁ ଚାଲିଛି ଯୋଜନା ବୁଝିଲେ କି। ଆଉ ଟିକେ ଅଛି କହୁଛି ବୁଝିଲେ କି, ଲିଗାଲ ଉପରେ ହେଲା 15 ଅରବ ଯୋ କୋଟି କହିଲି, ଆହୁରି ଅଛି ନା, ମେନ କଥା ହେଲା ଆପଣଙ୍କର ରହିବା, ଘର ମିଳୁଛି ଦେଖୁଥିବେ, ଖାଇବା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯିବା ପାଇଁ ଭିଜିଟ ଭତ୍ତା, ଯୋଉ ଯାତ୍ରା ଭତ୍ତା ମିଳୁଛି, ସବୁ ଯୋଉ ପ୍ରିୟ କଷ୍ଟ, ଟେଲିଫୋନ ବିଲ୍ ସବୁ ଯୋଉ ମିଳୁଛି, ଏଇଟା ଗୋଟେ ପକେଇ ଦିଅନ୍ତୁ, ଆଉ 1,500 କୋଟି ଟଙ୍କା ମାନେ 30 ଅରବ କୋଟି ଟଙ୍କା ବର୍ଷକୁ ବୁଝିଲେ କି। ଏବେ ଆସିବା ତାଙ୍କର ଜଗୁଆଳ ମାନେ ସୁରକ୍ଷା କର୍ମୀ ସୁରକ୍ଷା କର୍ମୀ ବୁଝିଲେ କି। ହେଲେ ଗୋଟେ ଏମଏଲ ର ଯୋଉ ଏମଏଲ ଥାନ୍ତି ତାଙ୍କୁ ହିସାବ ଦେଖିଲେ ସବୁ ଜାଗା ଦୃଷ୍ଟି ଆମେ ଦେଖିଛୁ, ଭେରିଫିକେସନ କରିଛୁ, ଜାଣିଛୁ କି ଗୋଟେ
ଏମ୍ଏଲ୍ଏ ମାନଙ୍କ ପାଖରେ ସାତଟି ସୁରକ୍ଷା କର୍ମୀ ନିଯୁକ୍ତି ହୁଅନ୍ତି, ତାଙ୍କ ଦରମା କେତେ ଅଛି ଭାଇମାନେ? ଗୋଟେ ସୁରକ୍ଷା କର୍ମୀ ପୁଲିସ ବାଲାର ଦରମା ହଉଛି 25,000 ଟଙ୍କା। ତ କେତେ ହେଲା ଆପଣଙ୍କର 25,000 × 7 କେତେ ହେଲା? 175,000 ଟଙ୍କା। ତ 4,582 ଏମ୍ଏଲ୍ଏ ଗୁଣି ଦିଅନ୍ତୁ, ଆପଣ ଗୁଣି ଦେଲେ ସବୁ କଥା ଜାଣିଦେବେ କେତେ ଟଙ୍କା ହଉଛି। ତାପରେ ରହିଲା, କହିଦେବି ଟିକେ ଗୁଣି ଦେଲେ କେତେ ହଉଛି, କହିଦେଉଛି 9,62,22,00,000 ଟଙ୍କା ବର୍ଷକୁ, ବର୍ଷକୁ ମାସକୁ ନାହିଁ ବର୍ଷକୁ ଏଟା କହିବ। ତାପରେ ରହିଲା ଆପଣଙ୍କର ଯୋଉ ରହୁଛି ଏମ୍ପି ମାନଙ୍କର 164 କୋଟି ଟଙ୍କା। ତାପରେ ଆଉ ଗୋଟେ କଥା ରହିଲା କଣ ନା ଜେଡ୍ ସିକ୍ୟୁରିଟି, ଯୋଉ ସିକ୍ୟୁରିଟି ସିକ୍ୟୁରିଟି ଜେଡ୍ ସିକ୍ୟୁରିଟି ଆଜ୍ଞା, ଯୋଉ ଧରି ଗୁଳା ବାର ଧରି ବହି ନଥାଉଛନ୍ତି କି ପୁରା ଜଗି ଥାଉଛନ୍ତି ମାରଦେବ କାଳେ ବୋଲି କିଏ ବୁଝିଲେ କି? ସ୍ୱାଧୀନତା କର୍ମୀ ନା ସମସ୍ତେ ଆଜିର ନେତା ଯାକ, କାଳେ କିଏ ମାରଦେବ ଫାୟାର କରିଦେବ ବୋଲିକି ଟେନସନ ଥାଉଛନ୍ତି। ଜେଡ୍ ସିକ୍ୟୁରିଟି ଗୋଟେ ଥାଉଛି ଦେଖୁଥିବେ ପୁରା ଆଉଛନ୍ତି ଏକଦମ ଯୋଉ କୁରକୁରୁ କେରକେରା କରି ବାଡ଼େଇବେ ସବୁ ଯାକ, ସେମାନଙ୍କର ସେମାନଙ୍କର ଅଛି ନା, ସେମାନେ ମଧ୍ୟ କେତେ ଯବାନ ଅଛନ୍ତି ନିଯୁକ୍ତି, 16,000 ଯବାନ ଅଛନ୍ତି ବୁଝିଲେ କି, 16,000 ଯବାନ ବୋଲେ ସେଇଟା କାଉଣ୍ଟର ନାହିଁ, ସେଟା ଅଲଗା ଅଲଗା ହେଇଛି। 776 କୋଟି ଟଙ୍କା ମାସକୁ ଖର୍ଚ୍ଚ ସିକ୍ୟୁରିଟି, ସିକ୍ୟୁରିଟିରେ ଖର୍ଚ୍ଚ ମାସକୁ କେତେ ଏତିକି, ହେଲେ ବର୍ଷକୁ କେତେ ଟଙ୍କା ହେଇଥିବ ହିସାବ କରନ୍ତୁ ଆପଣ ମାନେ, 20,000,000,000 ଟଙ୍କା। ହେଲେ ସବୁ ଆପଣ ମାନେ ମିଶେଇଲା କେତେ ହଉଛି, ମୋ ହିସାବରେ 50,50,000,000,000 ଟଙ୍କା ବର୍ଷକୁ। ଆହୁରି ଅଛନ୍ତି ନା, ରାଜ୍ୟପାଳ ଅଛନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ନେତା, ଏସବୁ ମନ୍ତ୍ରୀ ହେଲା, ଏସବୁ ମିଶାମିଶି କଲାବେଳକୁ ଆପଣ ମାନେ ମୁଁ ଯାହା ଭାବୁଛି ଆମ କାଲକୁଲେସନରେ 100,00,000,000 ଟଙ୍କା ବର୍ଷକୁ ଖର୍ଚ୍ଚ। ଆହୁରି ଉପରି ଅଛି ବନ୍ଧ କାମ, ଗେଟ୍ କାମ, ସେ ଗୁହାଳ କାମ, ଦୁନିଆ ଦୁନିଆ କାମ ଯାକ ଯୋଜନା ବୁଝିଲେ କି, ଗରିବ ଲୋକଙ୍କ ଯୋଜନା ନାଁରେ କେତେ ପଇସା ଲୁଠନ ହଉଥିବ ବୁଝିଲେ କି, ଏସବୁ ବହୁତ କିଛି କାମ ଅଛି। ତ ଆମମାନେ ଯୋଉ ଆମେ ଯୋଉ ମୁଁ ଯୋଉ ନାରା ଦେଇଛି, ଆମେ ଯୋଉ ନାରା ଦେଇଛେ କି ବେରୋଜଗାର ଗରିବ ଯୋଉ ହଟିବ ଯୋଜନା 17 ଦିନ ମିଶନ ବୁଝିଲେ କି, ଏ ମିଶନରେ ଏସବୁ ଦାୟିତ୍ୱ ଆଉ ଏ ଜିନିଷ ରହୁଛି। ସେଥିପାଇଁ ମୋ ପ୍ରିୟ ବନ୍ଧୁଗଣ, ଆମେ ଯୋଉ ପୁରା ଭେରିଫିକେସନ କରିକି ଯୋଉ ଆମେ କହୁଛୁ ଯୋଉ କଥା ଭିଡିଓ ମାଧ୍ୟମରେ, ଏସବୁ ନିରାଡ ହବାକୁ ଯାଉଛି। ଆଉ ଓଡ଼ିଶାରେ କିମ୍ବା ଭାରତରେ ବେରୋଜଗାର ଗରିବ ପାଇଁ ଯୋଉ ଆମେ ଲଢେଇ ଆରମ୍ଭ କରିଛେ, ବହୁତ ଥର ଆମେ ଜଡିତ ମଧ୍ୟ ହେଇସାରିଲେଣି। ତ ଯୋଉମାନେ ଯୋଉ ଜିନ୍ଦାବାଦ କରୁଛନ୍ତି କୋଉମାନେ, ଜୋକର ଦଳଙ୍କର ଜୋକର ଭକ୍ତ, ଜୋକର ଦେବତା ଦେବତାଙ୍କର ଭକ୍ତ, ତ ଏମାନଙ୍କ ଯୋଉ ଭକ୍ତ ମାନଙ୍କୁ ଭଗବାନଙ୍କୁ ପଚାରନ୍ତୁ କି ପ୍ରେମାନନ୍ଦ ମିଶ୍ର ଯୋଉ କଥାଟି କହିଲେ ତାହା କଣ ନିରାଡ ସତ କଥା କି? ଆଉ ନିରାଡ ସତ କଥା ଆଗା ବୁଝିଲେ କି? ତ ଏମିତିରେ କଣ ଗରିବ ବେରୋଜଗାର ହଟିପାରିବ? ବହୁତ ଯୋଜନା ଏମାନେ ଦେଶକୁ ଖାଇ ଖାଇ ଗଲେଣି। ଆଉ ଯୋଉ ରହିଲେ ଭକ୍ତଗଣ, ଯୋଉ ନେତାଙ୍କର ଭକ୍ତ, ସେମାନେ ଆପଣ ମାନଙ୍କର ନେତାଙ୍କୁ ଏ ଭିଡିଓଟା ଦେଖନ୍ତୁ କେତେ ଦୂର ଯୁକ୍ତିଯୁକ୍ତ ଅଛି, ସତ୍ୟତା ଅଛି କଥାରେ। ତାଙ୍କର ଦରକାର ପଡିଲେ ତାଙ୍କର ବଡ ନେତା, ତା ଉପରକୁ ଯୋଉମାନେ ଆସୁଛନ୍ତି, ଯୁଗ ବଦଳୁଛି, ଓଡ଼ିଶା ବଦଳିବ, ବଡ ବଡ ନେତା ଯାକ ଅଛନ୍ତି। ତ ଏ ଯୋଉ ରହିଲା ଏ ଯୋଜନାରେ ଗୋଟେ ଗୋଟେ ଆମେ ଜଡିତ ହୋଇ କହି କହି ଯିବୁ। ତ କିଛି ଲୋକଙ୍କୁ ବାଧୁଛି, ଯୋଉ ଲୋକଙ୍କୁ ତ ନାହିଁ, ନେତା ମାନଙ୍କର ଭକ୍ତ ମାନଙ୍କୁ ବାଧୁଛି, ସେମାନେ ଆଇଟାକୁ ମୋର ହ୍ୟାକ୍ କରୁଛନ୍ତି। କରନ୍ତୁ ଆଜ୍ଞା, ଫିଲ୍ଡ ଉପରେ ଉଲିଆ, ଫିଲ୍ଡ ଉପରେ ଉଲି ସାରିଲେଣି ଆମେ ମାନେ ହେଲା। ଜୟ ଜଗନ୍ନାଥ, ଭଲ ଲାଗିଲେ ଭାଇ ସେୟାର କରିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।